ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ଆଉ ମୋ କଥା ତ ଆପଣମାନେ ଜାଣିଛନ୍ତି, କାହିଁକିନା ଅଳ୍ପ ଦିନ, ଏଇ 4 ଦିନ ହେଲା ଅଜାଙ୍କ ଡେଥ୍ ହେଇଯାଇଛି। ଆଉ ତାଙ୍କର ଶୁଦ୍ଧି କର୍ମରେ ମୋତେ ମଧ୍ୟ ଯିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆମେ ଏବେ 10 ଦିନ ପର୍ଯ୍ୟନ୍ତ ଟୋଟାଲି ନନଭେଜ୍ ଖାଇବୁନି। ତ ସେଥିପାଇଁ ଆପଣଙ୍କ ସହିତ ମୁଁ ଗୋଟେ ଭେଜ୍ର ରେସିପି ସେୟାର କରୁଛି। ସେଇଟା ଲାଉ ଶାଗ, ସୋରିଷ ଦିଆ ଲାଉ ଶାଗ। ତ ସେଥିପାଇଁ ମୁଁ କିଛି ସୋରିଷ ଆଉ ଜିରା ଆଉ ଶୁଖିଲା ଲଙ୍କାକୁ ବତୁରେଇ ନେଇଥିଲି, ଆଉ ତାକୁ ଆମେ ଶିଳରେ ବାଟିବୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଶିଳରେ ମସଲାଟା ବାସି ମାନେ ବାଟି ହେଇଯାଉଛି, ଆଉ ଲଙ୍କାଟା ବି ବହୁତ ସୁନ୍ଦର ଭାବରେ ବାଟି ହେଇଯାଉଛି। ଆଉ ଶିଳରେ ବାଟିଥିବା ମସଲାରେ ସ୍ୱାଦ କିଛି ଅଲଗା। ଆଉ ଶିଳରେ ଯେଉଁ ଜିନିଷ ବି ମସଲା ବାଟ କି ସୋରିଷକା ବାଟିଲେ ବହୁତ ତା'ର ସେଣ୍ଟଟା ବହୁତ ଭଲ ଭାବରେ ଆସିଥାଏ, ଆଉ ତରକାରୀଟା ବହୁତ ଭଲ ହେଇଥାଏ। ଆଉ ମୁଁ ଆଜି ଆପଣଙ୍କୁ ଲାଉ ଶାଗର ଗୋଟେ ରେସିପି ଦେଖେଇବି, ଆଉ ସେଇଟା ସୋରିଷ ଦିଆ ଲାଉ ଶାଗ ତାକୁ କୁହାଯାଏ, ଆଉ ବହୁତ ଭଲ ଲାଗିଥାଏ। ସେଇଟା ଘାଣ୍ଟ ଟାଇପ୍ର ଟିକେ, ରାଇତା ଟାଇପ୍ର ଟିକେ ହେଇଥାଏ। ଆଉ ତ ଆପଣଙ୍କୁ ଏଇଟା ମୁଁ କରିକି ଦେଖାଉଛି। ତ ମୋର ଶିଳରେ ମସଲା ବାଟି ହେଇଗଲା। ଏବେ ମୁଁ ଲାଉ ଶାଗ ଓ ତା'ର ନାଡ଼ିକୁ ଏମିତି କାଟି କରି ରଖିଦେଇ ଛୋଟ ଛୋଟ ପିସ୍ କରି ରଖିଦେଇଛି। ଆଉ ଏପଟେ ମୁଁ କିଛି ପିଆଜ ଆଉ 2-4 କଲା ରସୁଣ ଆଉ ଗୋଟେ ଟମାଟୋକୁ କାଟି ନେଇଛି। ଆଉ ମସଲା ପାଇଁ ଜଷ୍ଟ ଗୋଟେ ଶୁଖିଲା ଲଙ୍କା ଆଉ କିଛି ଫୁଟଣ, ସୋରିଷ, ବାସ୍। ଏବେ କ'ଣ କରିବା ନା ଗୋଟେ କରେଇରେ ଟିକେ ତେଲ ଗରମ କରି ନେବା। ଆଉ ଏବେ କରେଇରେ ମୁଁ ଗୋଟେ ସ୍ପୁନ୍ ତେଲ ନେଇଛି, ଅଳ୍ପ ଟିକେ ତେଲ ନେଇଛି। ଆଉ ଏଇଟା କରିକି ଖାଇବେ ଆପଣ ତ ବହୁତ ଟେଷ୍ଟ ଲାଗିଥାଏ, ଆଉ ଏଇଟା ଗରମ ଭାତ ସହିତ ଖାଇବେ ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇ ରେସିପିଟା ମୁଁ ମୋ ଶାଶୁଙ୍କଠୁ ଶିଖିଥିଲି, କାହିଁକି ମୁଁ ଲାଉ ଶାଗର ରେସିପି ଯେଉଁ ସେ ସୋରିଷ ଦେଇକି ଲାଉ ଶାଗଟା ତ ମୁଁ ତାଙ୍କଠୁ ଶିଖିଥିଲି, ଆଉ ଆପଣଙ୍କ ସହିତ ଏଇଟା ସେୟାର କରୁଛି। ଆଉ ଅଧିକାଂଶ ଲୋକ ନାଉ ଶାଗରେ ଯେଉଁ ସେଇଟା ବି ଜାଣିନଥିବେ, ତ ମୁଁ ସେଇଟା ସେୟାର କରୁଛି। ତ ଯଦି ବି କେହି ଜାଣିନଥିବେ ତ ଏଇଠି ଶିଖିନେବେ। ଆଉ ତେଲ ଗରମ ହେଇଗଲାଣି। ଏବେ ମୁଁ କିଛି ବଡ଼ିକୁ ଚୁନା ଚୁନା କରିନେଇଛି, ଆଉ ତାକୁ ଏଇ କଡ଼େଇରେ ଭାଜି ନେଉଛି। ଆଉ ବ୍ରାଉନ୍ କଲର୍ ହେଇଗଲେ ମୁଁ ତାକୁ ପୁଣି କାଢ଼ି ଆଣିବି। ଆଉ ମୋର ବଡ଼ି ଭଜା ହେଇଗଲାଣି, ତ ମୁଁ ତାକୁ ଏବେ ଗୋଟେ ଅନ୍ୟ ଏକ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ସେଇ କରେଇରେ ଟିକେ ତେଲ ଦେଇକି ଆଉ ମୁଁ 2ଟି ଛୋଟ ଛୋଟ ଆଳୁ ଏମିତି ଚୁନା ଚୁନା କରି କାଟି ନେଇଥିଲି, ତ ତାକୁ ଟିକେ ଆଳୁ ସେଇ ତେଲରେ ଟିକେ ସନ୍ତୁଳି ନେବା। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଦେଇଦେବା, ଆଉ ଟିକେ ସିଝିବା ପାଇଁ ତାକୁ ଟିକେ ଢାଙ୍କୁଣୀ ଦେଇଦେବା। ଏବେ ମୋର ଆଳୁ ସିଝି ହେଇଗଲାଣି, ଆଉ ସେଥିରେ ଟିକେ ପାଣି ଦେଇଦେବା। ଆଉ ସେଇ ଶାଗ ଯେଉଁ ଚୁନା ଚୁନା କରି କାଟିଥିଲି ତା ମଧ୍ୟରେ ଦେଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଢାଙ୍କୁଣୀ ଦେଇଦେବା ସିଝିବା ପାଇଁ। ଏବେ ମୋର ପୁରାପୁରି ଶାଗ ସହିତ ଆଳୁ ସିଝି ହେଇଗଲାଣି। ଆଉ ସେଇ ଯେଉଁ ବାଟିକି ରଖିଥିଲି ସୋରିଷ ପେଷ୍ଟ, ତ ତାକୁ ସେଥିରେ ଆଡ଼୍ କରିଦେବା। ଆଉ ତାକୁ ପୁଣି ସେଇ ମସଲାକୁ ତା ସହିତ ପୁରା ଭଲସେ ମିଶାଇ ଦେବା ଆଉ ଟିକେ ଘାଣ୍ଟି ଦେବା। ଯଦି ନ ସିଝିଥିବ ତାହେଲେ ତାକୁ ଆଉ ଟିକେ ଢାଙ୍କୁଣୀ ଦେଇପାରିବେ। ଆଉ ବେଶୀ ସମୟ ରଖିବେନି, କାହିଁକିନା ସେଥିରେ ସୋରିଷ ଆଡ଼୍ ହେଇଯାଇଛି, ତ ବେଶୀ ସମୟ ରଖିଲେ ପିତା ଲାଗିବ। ଏବେ ଆମର ଶାଗ ପୁରା ସିଝି ହେଇଛି, ତ ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ପୁଣି ଥରେ ସେଇ କଡ଼େଇ ବସେଇ ସେଥିରେ କିଛି ତେଲ ଦେବା, ଆଉ ଟିକେ ସେଠାରେ ସୋରିଷ ତେଲ ଆଡ଼୍ କରିବେ, କାହିଁକିନା ଶାଗଟା ସୋରିଷ ତେଲରେ ବହୁତ ଭଲ ଲାଗିଥାଏ। ଆଉ ଶାଗରେ ଟିକେ ଅଧିକ ତେଲ ଦେବେ, କାହିଁକିନା ଟିକେ ଅଧିକ ତେଲ ପକାଇଲେ ଶାଗଟା ବହୁତ ଟେଷ୍ଟ ଲାଗିଥାଏ। ଆଉ ତାକୁ ସୋରିଷ ତେଲରେ ହିଁ କରିବେ। ଏବେ କଡ଼େଇରେ ତେଲ ଗରମ ହେଇଗଲାଣି, ସେଥିରେ କିଛି ପଞ୍ଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କାକୁ ନେଇ ଭାଜି ନେବେ। ଆଉ ଗୋଟେ ଛୋଟ ପିଆଜକୁ ମୁଁ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ମଧ୍ୟ ସେଥିରେ ଆଡ଼୍ କରିନେଉଛି। ଆଉ ଟିକେ ସିଝିବା ପାଇଁ ଲୁଣ ଦେଇଦେଉଛି। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ମଧ୍ୟ ସେଥିରେ ଦେଇଦେଉଛି। ଆଉ ସିଝିବା ପାଇଁ ଟିକେ ଲୁଣ ମଧ୍ୟ ଦେଇଦେଉଛି। ଏବେ ପିଆଜ ସହିତ ଟମାଟୋ ମିଶିଗଲାଣି, ଆଉ ସେଇ ଯେଉଁ ବଡ଼ି ରଖିଥିଲି ତାକୁ ପିଆଜ ସହିତ ସେଇ ଟମାଟୋ ସହିତ ଆଡ଼୍ କରିଦେଉଛି। ଆଉ ଭଲ କି ସେ ବଡ଼ି ସହିତ ଟମାଟୋକୁ ପୁରା ମିଶାଇ ନେଉଛି। ତ ଏବେ ଆମର ବଡ଼ି ନା ସରି ହଁ ବଡ଼ି ଆଉ ସେଇ ମସଲା ସହିତ ପୁରା ହେଇଯାଇଛି। ଆଉ ତାକୁ ଏବେ ଆମେ ଯେଉଁ ଶାଗ ରଖିଥିଲୁ ତ ସେଥିରେ ତାକୁ ପକାଇକି ଢାଙ୍କିଦେବୁ, କାହିଁକି ନା ଢାଙ୍କିବା ଫଳରେ ସେ ବାସ୍ନାଟା ଯେଉଁ ଥାଏ ନା ସେ ଶାଗ ମଧ୍ୟରେ ହିଁ ରହିଯାଏ, ତ ସେ ସେଣ୍ଟଟା ସେ ଶାଗଟା ଭଲ ବି ଲାଗିଥାଏ। ତ ଏବେ ଢାଙ୍କୁଣୀଟା ଖୋଲିଦେବା। ତ ଏବେ ଆମର ଶାଗ ପୁରା ପ୍ରସ୍ତୁତ ହେଇଗଲା। ତାକୁ ଟିକେ ଘାଣ୍ଟି ଦେବା। ତ ଏଇ ଦେଖନ୍ତୁ, ଆମର ଶାଗ ପୁରା ହେଇଯାଇଛି ଆଉ ତାକୁ ଏବେ ଆମେ ଗୋଟେ ବାଉଲରେ କାଢ଼ି ଆଣିବା। ତ ଏଇ ଶାଗଟା ଗରମ ଗରମ ଭାତ ସହିତ ଆପଣ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇ ଦେଖନ୍ତୁ ବଡ଼ି। ତ ମୁଁ ବଡ଼ିର ରେସିପି ଆଉ କେବେ ଆପଣଙ୍କୁ ଦେଖେଇବି, କେମିତି ବଡ଼ି ତିଆରି ହୁଏ। ଆଉ ହଁ, ସେଇ ଯେଉଁ ଶାଗ ରେସିପିଟା ଦେଖିଥିଲି, ତ ଆପଣମାନଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟସରେ ଜଣାଇବେ ଆଉ ନିଜେ ମଧ୍ୟ ଘରେ କରି ଖାଇବେ, କାହିଁକିନା ସେଇଟା ବହୁତ ଭଲ ଲାଗିଥାଏ। ମୋତେ ତ ବହୁତ ଭଲ ଲାଗିଲା, କାହିଁକିନା ମୁଁ ଗରମ ଗରମ ତାକୁ ଭାତ ସହିତ ଖାଇଥିଲି। ଆପଣ ମଧ୍ୟ ଗରମ ଗରମ ଖାଇବେ। ଆଉ ଏବେ ସେ ଯାଇଥିଲେ ମାର୍କେଟ ଆଉ ସେ ପନିପରିବା ଆଣିଛନ୍ତି ଆଉ ମୁଁ ତାକୁ ଏବେ ସାଇତିକି ଫ୍ରିଜରେ ରଖୁଛି। ଆଉ ମୋ ଝିଅ ଏଠି ବସିକି ପୋଟଳ ଆଉ ଆଳୁକୁ ଏମିତି ଭାବରେ କାଟି ନେଇଛି। ତ ଆଜି ଆପଣଙ୍କୁ ଆଉ ଗୋଟେ ରେସିପି କରିକି ଆପଣଙ୍କୁ ଦେଖାଉଛି, ଆଉ ପୁରା ପ୍ଲେନ୍ ରେସିପି, ଆଉ କିଛି ବି ମସଲା ସେଥିରେ ଆଡ଼୍ କରିବିନି, ଖାଲି ପିଆଜ ଆଉ ଟମାଟୋ ଦେଇକି ସେଇଟା ରୋଷେଇ କରିବି। ତ ଏବେ ମୁଁ କରେଇରେ ପିଆଜକୁ ଫ୍ରାଏ କରିନେଇଛି ଆଉ ସେଥିରେ ଟମାଟୋ ପକାଇ ନେଇଛି, ଗୋଟେ ଟମାଟୋକୁ। ଆଉ ଟମାଟୋ ସିଝିବା ପାଇଁ ସେଥିରେ ଲୁଣ ପକାଇ ନେଉଛି ଆଉ ହଳଦୀ ବି ଗୋଟେ ସ୍ପୁନ୍ ଦେଇଦେଉଛି। ଆଉ ଏଇଟା ବିନା ମସଲାରେ ହେବ। ଆଜିକାଲି ତ ବିନା ମସଲାରେ, ମସଲା ଖାଇବା ଦ୍ୱାରା ଆଜିକାଲି ବହୁତ ରୋଗ ହେଉଛି ଆଉ ମସଲା ବି ଡକ୍ଟରମାନେ ମନା କରୁଛନ୍ତି ଖାଇବା ପାଇଁ। ତ ସେଥିପାଇଁ ଏଇଟା ଭଲ ପୁରା ସାଧାରେ ରେସିପି ହେଉଛି। କିଛି ମସଲା ଆଡ଼୍ କରୁନି, କେବଳ ପିଆଜରେ ଆଉ ଜିରାରେ ତାକୁ ରୋଷେଇ କରୁଛି। ତ ମୁଁ ମସଲାକୁ ଟିକେ କଷି ନେଉଛି। ଆମର କଷିବା ହେଇଗଲାଣି ଆଉ ମୁଁ ସେଇ ଯେଉଁ ପୋଟଳ ଆଉ ଆଳୁକୁ କାଟିକି ରଖିଥିଲି, ତ ତାକୁ ଏଥିରେ ଆଡ଼୍ କରିଦେବି। ଆଉ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବି ଆଉ ଟିକେ ଘାଣ୍ଟି ଦେବି ସେ ମସଲା ସହିତ। ଏଇଟା ସିଝିବା ପାଇଁ ଟିକେ ବେଶୀ ସମୟ ଲାଗିଥାଏ, କାହିଁକିନା ଏଟାକୁ ଆମେ ପୁରା କଞ୍ଚା ରୋଷେଇ କରୁଛୁ, ଟିକେ କିଛି ଫ୍ରାଏ କରୁନୁ କି ସିଝେଇନୁ। ତ ଟିକେ ସିଝିବା ପାଇଁ ଟିକେ ସମୟ ଲାଗିବ। ଏଇଟା ବହୁତ ଟେଷ୍ଟି ହେଇଥାଏ, କୌଣସି ମସଲା ପକାଇନି କିନ୍ତୁ ବହୁତ ଟେଷ୍ଟି ହେଇଥାଏ। ଆଉ ଟିକେ ତାକୁ ସିଝିବା ପାଇଁ ଆମେ ଢାଙ୍କୁଣୀ ଦେଇଦେବା, 10ରୁ 15 ମିନିଟ୍ ତାକୁ ଛାଡ଼ିଦେବା। ତ ଏବେ ଆମର 10ରୁ 15 ମିନିଟ୍ ହେଇଯାଇଛି। ତ ଏବେ ଆମେ ଢାଙ୍କୁଣୀ ଖୋଲିବା, ଦେଖିବା ଯେ ଆମର ପୋଟଳ ଆଳୁଟା ଭଲିକି ସିଝିଛି କି ନାହିଁ। ତ ଏବେ ହାଫ୍ ସିଝି ଯାଇଛି ଆମର। ତ ଆଉ ଟିକେ ସିଝିବା ପାଇଁ ଆମେ ଆଉ ଟିକେ ଢାଙ୍କୁଣୀ ଦେଇଦେବୁ, ସେ ପାଣିଟା ଆମର ମରିବା ପର୍ଯ୍ୟନ୍ତ। ତ ଏବେ ମୁଁ ଅନ୍ୟପଟ ସାଇଡ଼୍ରେ ଗ୍ୟାସ୍ ଲଗେଇକି ପୁଣି ରୁଟି କରିନେଉଛି। ଆଉ ମୁଁ ଏଠି ସବୁ ରୁଟି କରିନେଉଛି ଆଉ ସେପଟେ ଗ୍ୟାସ୍ରେ ମୋର ସେ ପୋଟଳ ତରକାରୀଟା ବସିଛି। ଆଉ ବାସ୍, ଏବେ ମୋର ସେଇ ଢାଙ୍କୁଣୀ ଖୋଲିବି, ଦେଖିବି ଯେ ପୋଟଳ ଆଳୁଟା କେମିତି ହେଲାଣି। ତ ଏବେ ପୋଟଳ ଆଳୁଟା ମୋର ହେଇଗଲାଣି ଆଉ ତାକୁ ସେଥିରେ ପାଣି ଆଡ଼୍ କରିଦେବି, କାହିଁକିନା ଆଉ ଟିକେ ସିଝିଯିବ। ଆଉ ପାଣି ଆଡ଼୍ କରିସାରିଲା ପରେ ତାକୁ ଟିକେ ଢାଙ୍କୁଣୀ ଦେଇଦେବି 10 ମିନିଟ୍ ପର୍ଯ୍ୟନ୍ତ। ତ ଏବେ ଆମେ ଢାଙ୍କୁଣୀ ଖୋଲିବା, ଦେଖିବା ଯେ ସେଇଟା ପୋଟଳ ଆଳୁଟା ପୁରାପୁରି ହେଇଗଲାଣି। ଆଉ ସେଥିରେ କିଛି କସ୍ତୁରୀ ମେଥି ଆଉ ଗୋଟେ ମ୍ୟାଗି ମସଲା ପକାଇଦେବି, କାହିଁକିନା ମ୍ୟାଗି ମସଲାଟା ଟେଷ୍ଟ ବହୁତ ଭଲ ହେଇଥାଏ। ମୋ ଛୁଆମାନେ ବହୁତ ଭଲ ଖାଆନ୍ତି ଆଉ ଆମକୁ ବହୁତ ଭଲ ଲାଗେ। ଆଉ ଏଇଟା ହେଇଗଲା, ଆମର ପୋଟଳ ତରକାରୀ ହେଇଗଲା। ତ ଏଇ ତରକାରୀଟା ଆପଣଙ୍କୁ ମୁଁ ତ ବନେଇ ଖାଇଲି, ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିବ ଏଇଟା ଥରେ ବନେଇ ଖାଇବେ। ଆଉ ବିନା ମସଲାରେ ଏଇଟା ତିଆରି ହେଇଛି, ଏଇଟା ବହୁତ ଟେଷ୍ଟି ହେଇଥିଲା। ଏବେ 4ଟା ହେଇଗଲାଣି ଆଉ ଛୁଆ କହିଲେ କି ଆମେ ନିମକି ଟିକେ ଖାଇବୁ। ତ ଏଠି ନିମକି ଛଣା ହେଉଛି ଆଉ କିଛି ଖୁର୍ମା ବି, ତାକୁ ଯେଉଁ କୁରକୁରେ ଟାଇପ୍ର, ତ ସେଟା ବି ତାକୁ ମୁଁ ଛାଣିଥିଲୁ। ତ ଆପଣ ତ ମୁଁ ଏତେ ଗୁଡ଼ିଏ ରେସିପି ଆଜି ସେୟାର କଲି, ଆଉ ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ଆମେ ଭିଡ଼ିଓଟି ଆପଣମାନେ କେବଳ ବନାଉଛି ଯେ ଆପଣ ଦେଖିବେ ଆଉ ଲାଇକ୍ କରିବେ ଆଉ କମେଣ୍ଟସରେ ଆପଣ ଜଣାଇବେ କେମିତି ହେଇଛି। ଆପଣ ଯଦି ନ ଦେଖିବେ, ନ ଲାଇକ୍ କରିବେ, ତ ଆମ ମନ ବହୁତ ଦୁଃଖ ହେବ। ତ ଆମେ କେତେ କଷ୍ଟ ଆଉ ପରିଶ୍ରମ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛୁ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।